ସହରଠାରୁ ଅନେକ ଦୂର ନିପଟ ମଫସଲି ଗାଁଟି। ଗାଁଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା। ଗୋଟିଏ ପଟରେ ଚିତ୍ରୋତ୍ପଳା ନଦୀ ଆଉ ଅନ୍ୟ ପଟରେ ସବୁଜ ବନାନୀ। ଗାଁରେ ହାତଗଣତି ଲୋକ, ସେଥିରୁ ଅଧିକାଂଶ ଲୋକ ଚାଷବାସ କରନ୍ତି ଆଉ କିଛି ଲୋକ ପାଖ ବଜାର ହାଟରେ ବେପାର ବାଣିଜ୍ୟ କରନ୍ତି। ଠିକ ସେଇ ଗାଁ ମୁଣ୍ଡରେ ନଟିଆର ମିଠା ଦୋକାନ, ଯେଉଁଠି ସେ ବିଭିନ୍ନ ମିଠା ତିଆରି କରିବା ସହ ତେଲ ଭାଜି ଜଳଖିଆ ବିକେ। ନଟିଆ ଭଲ ଲୋକଙ୍କ ପାଇଁ ଭଲ, ଆଉ ଖରାପ ଲୋକଙ୍କ ପାଇଁ ତାଠୁ ଖରାପ ଆଉ କେହି ନାହିଁ। ଦିନକର କଥା, ଦିନେ ସେଇ ଗାଁର ଜମିଦାର ନଟିଆ ଦୋକାନ ଦେଇ ଯାଉଥିଲା। ସେ ଥିଲା ଭାରି ଖଳ ପ୍ରକୃତିର, ଗାଁରେ କାହା ସୁଖ ସେ ଦେଖିପାରୁନଥିଲା। ଲୋକଙ୍କୁ ହଇରାଣ କରିବା ଆଉ ଠକିବା ଥିଲା ତାର ମୁଖ୍ୟ ବ୍ୟବସାୟ। ନଟିଆ ଦୋକାନ ଦେଇ ଯାଉ ଯାଉ ଜମିଦାରର ନଜର ପଡ଼ିଲା ନଟିଆର ସୁଆଦିଆ ମିଠା ଉପରେ। ତାର ଭାରି ଇଚ୍ଛା ହେଲା ଯେ ମିଠା ଖାଇବ, କିନ୍ତୁ ପଇସା ଦେଇ ନୁହଁ ମାଗଣାରେ। ତେଣୁ ସେ ଉପାୟଟେ ଚିନ୍ତା କଲା। ନଟିଆ ପାଖକୁ ଯାଇ କହିଲା, ଆରେ ନଟ, ତୋ ମିଠା ତ ବହୁତ ଦୂର ଯାଏ ବାସୁଛି, ସେଇ ବାସ୍ନା ପାଇଁ ମୁଁ ଏଠିକି ଟାଣି ହିଁ ଆସିଲି। ନଟିଆ କହିଲା, ଖାଲି ବାସନା ନୁହଁ ମ, ମିଠା ଗୁଡ଼ା ସୁଆଦରେ ବି ଭାରି ବଢ଼ିଆ, ଗୋଟେ ଖାଇକି ଦେଖୁନ। ତାପରେ ଜମିଦାର ଗୋଟିଏ ପରେ ଗୋଟିଏ ମିଠା ଖାଇବାକୁ ଲାଗିଲା। ହେଲେ ମିଠାର ମୂଲ ପ୍ରତି ଜମିଦାରର ନଜର ନଥାଏ, ସେ ତ ମୂଳରୁ ଭାବି ନେଇଛି କି ମିଠା ଖାଇବ, ହେଲେ ସେ ମିଠାର ପଇସା ଦେବନି। ତେଣୁ ତା ପାଇଁ ମିଠାର ମୂଲ ଜାଣିବା କ'ଣ ଦରକାର। ଶେଷରେ ଜମିଦାରର ପେଟ ପୁରିଗଲା ପରେ ଜମିଦାର କହିଲା, ବୁଝିଲୁ ନଟିଆ, ତୋ ମିଠାର ବାସନା ଯେମିତି, ସୁଆଦ ସେତେ ଖାସ ନୁହଁ। ହଉ ଛାଡ଼, ତୋର କେତେ ପଇସା ହେଲା କହ। ନଟିଆ ହସିଦେଇ କହିଲା, ମାତ୍ର 20 ଟଙ୍କା ଦିଅ। ତାପରେ ଜମିଦାର ମିଠାଟାରେ ସବୁଆଡ଼େ ଅଣ୍ଡଳା ଅଣ୍ଡଳି କରି ନଟିଆକୁ କହିଲା, ଆରେ ହେ, ବଡ଼ ଅସୁବିଧା ହେଇଗଲା, ସେ ପଇସା ସବୁ ମୋର ଆରକୁର୍ତ୍ତାରେ ରହିଲା। ହଉ ଛାଡ଼, କାଲି ମୁଁ ଏଇପଟରେ ଗଲାବେଳେ ତୁ ଟିକେ ମନେ ପକାଇଦେବୁ, ମୁଁ ତୋ ପଇସା ଦେଇଦେବି। ଜମିଦାରଠାରୁ ଏକଥା ଶୁଣି ନଟିଆ ତାର ସବୁ ବାହାନା ବୁଝିପାରିଲା। ସେ ଜମିଦାରକୁ ହାଡ଼େ ହାଡ଼େ ଚିହ୍ନିଛି। ତାପରେ ନଟିଆ ଜମିଦାରକୁ କହିଲା, ହଉ ଠିକ୍ ଅଛି, ତାହେଲେ ମୁଁ ଏଇ ଦୋକାନର କାନ୍ଥରେ ବଡ଼ ବଡ଼ ଅକ୍ଷରରେ ତମ ନାଁରେ 20 ଟଙ୍କା ବାକି ଅଛି ବୋଲି ଲେଖିଦେଉଛି। ସେମିତି ହେଲେ ତମର ଆଉ ମୋର ଦୁଇ ଜଣଙ୍କର ବାକି କଥା ମନେ ରହିବ। ତମେ ଯେଉଁଦିନ ବାକି ଟଙ୍କା ଫେରାଇଦେବ, ମୁଁ ସେଇଦିନ ଏ କାନ୍ଥରୁ ତମ ନାଁ ଲିଭାଇଦେବି, କାହିଁକିନା ମୋର ବି ତମରି ଭଳିଆ ଟିକେ ଭୁଲାଦୋଷ ଅଛି। ନଟିଆଠାରୁ ଏକଥା ଶୁଣି ଜମିଦାର ବଡ଼ ଅସୁବିଧାରେ ପଡ଼ିଲା। ଯଦି ସେ ତା ଦୋକାନରେ ବାକି ରଖେ, ତେବେ ତା ନାଁ କାନ୍ଥରେ ଲେଖା ହେବ, ଦୋକାନକୁ ଯିଏ ଆସିବ ସିଏ ଦେଖିବ ଯେ ଜମିଦାର ନଟିଆ ପାଖରେ ବାକି ରଖିଛି, ସାରା ଗାଁରେ ଭାରି ଅପମାନ ହେବ। ତେଣୁ ଜମିଦାର ପାଖରେ ନଟିଆକୁ ଭୂଆଁ ବୁଲେଇବାକୁ ଆଉ କିଛି ବାଟ ନଥାଏ। ଶେଷରେ ମୁହଁ ଶୁଖେଇ ନଟିଆକୁ ତା ପଇସା ଦେଇ ଘରକୁ ଫେରିଲା। ଗଳ୍ପରୁ ଶିକ୍ଷା ମିଳୁଛି ଯେ ନିଜକୁ ଅନ୍ୟଠାରୁ ଅତି ଚାଲାକ ଭାବିବା ଓ ଅନ୍ୟକୁ ସବୁବେଳେ ଠକିବାର ମନବୃତ୍ତି ରଖିବା ମହଙ୍ଗା ପଡ଼ିପାରେ।